ପିଟି ପିଟି ନେଇଗଲେ ପ୍ରାଣ, ଚିତ୍କାର କରି କରି ଚାଲିଗଲା ଜୀବନ। ପୁଲିସ ସାଜିଥିଲା ଦେଖଣାହାରୀ। ଓଡ଼ିଶାର ଆଇନ ଶୃଙ୍ଖଳା ଏବେ କିଛି ଏଭଳି। ଯିଏ ଦେଖୁଛନ୍ତି ଦୃଶ୍ୟ ଛାତି ଥରି ଯାଉଛି, ଯିଏ ଶୁଣୁଛନ୍ତି ଘଟଣା ଲୋମ ଟାଙ୍କୁରି ଉଠୁଛି। ଭୁବନେଶ୍ୱର ବାଲିଅତାରେ ଜିଆରପି କନେଷ୍ଟବଳଙ୍କୁ ଯେଭଳି ପିଟି ମାରିଦେଲେ ତାକୁ ନେଇ ସାରା ରାଜ୍ୟ ଆଜି ଦୋହରି ଯାଇଛି। ଯୁବତୀଙ୍କୁ ଅସାଧାରଣ ସହ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଗାଁ ଲୋକେ କନେଷ୍ଟବଳଙ୍କ ସହ ଦୁଇ ଯୁବକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କିନ୍ତୁ ମୃତ କନେଷ୍ଟବଳଙ୍କ ପରିବାର ଏହା ଏକ ସୁନିଶ୍ଚିତ ହତ୍ୟାକାଣ୍ଡ ବୋଲି କହିଛନ୍ତି। ଏଭଳି ମୁହାଁମୁହିଁ ସ୍ଥିତି ଭିତରେ ଡିଜିପି ଓ ମହିଳା କମିଶନ ଅଧ୍ୟକ୍ଷା ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିବା ବେଳେ ପୁଲିସ ଏଯାଇ 5 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସବୁଠୁ ବଡ଼ ପ୍ରଶ୍ନ, ବାଲିଅନ୍ତା ମାମଲାର ପ୍ରକୃତ ଦୋଷୀ କିଏ? ହତ୍ୟାକାରୀ ସାଧାରଣ ଜନତା ନା ନିରବଦ୍ରଷ୍ଟା ସାଜିଥିବା ପୁଲିସ? ଏ ଘଟଣା ପରେ ସାମ୍ନାକୁ ଆସିଥିବା ଭିଡିଓ ଖୋଲିଛି ସୌମ୍ୟ ହତ୍ୟା ପଛରେ ପୁଲିସ ଦାୟିତ୍ୱର ଗୋଟି ଗୋଟି ସତ। ଉତ୍ତ୍ୟକ୍ତ ଲୋକ ସୌମ୍ୟକୁ ନିଘାତ ପିଟୁଥିବା ବେଳେ ସେଠି ଦେଖଣାହାରୀ ସାଜିଥିଲା ପୁଲିସ। ଆଉ ଗୁରୁତର ସୌମ୍ୟକୁ ବଞ୍ଚାଇବା ପାଇଁ ଚେଷ୍ଟା ନ କରି ବରଂ ଗୁରୁତର ସୌମ୍ୟକୁ ବେପରୁଆ ଭାବେ ଏକ ଟ୍ରକରେ ଲଦି ନେବାରେ ସହଯୋଗ କରିଥିଲା, ଯାହାକୁ ନେଇ ପୁଲିସର ଭୂମିକା ଉପରେ ପ୍ରଶ୍ନ ଉଠିଥିବା ବେଳେ ଏପଟେ ଡିଜିପି କହିଛନ୍ତି ସବୁ ଘଟଣାର ତଦନ୍ତ ହେବ। ଲୋକେ ପିଟୁଥିଲେ କିନ୍ତୁ ପାଟି ଫିଟାଉନଥିଲା ପୁଲିସ, ଦଣ୍ଡ ଦେଉଥିଲେ ସାଧାରଣ ଜନତା, ଦେଖଣାହାରୀ ସାଜିଥିଲେ ଖାକି ଅଧିକାରୀ। ମିଳିଲାନି ଭ୍ୟାନ୍ କି ଆମ୍ବୁଲାନ୍ସ, ଟ୍ରକ୍ ଡାଲାରେ ଗଲେ ଗୁରୁତର ସୌମ୍ୟ। ରାଜଧାନୀର ଉପକଣ୍ଠ ଅଞ୍ଚଳ ହୋଇ ବି ସ୍ପଟରେ ପହଞ୍ଚି ପାରିଲାନି ଫୋର୍ସ। ତେବେ ଏହି ଘଟଣା ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିର ପୋଲ୍ ଖୋଲି ଦେଇଥିବା ବେଳେ ଏଠି ସାଧାରଣ ଜନତାଙ୍କ ସୁରକ୍ଷାକର୍ତ୍ତା ପୁଲିସର ଭୂମିକା ଉପରେ ଉଠିଛି ପ୍ରଶ୍ନ। ସୌମ୍ୟଙ୍କୁ ଲୋକେ ଗୋରୁ ଭଳି ପିଟୁଥିବା ବେଳେ ପାଟି ଫିଟାଉନଥିଲେ ପୁଲିସ ଅଧିକାରୀ, ବରଂ ଦାୟିତ୍ୱରେ ଥିବା ପୁଲିସ ବାବୁ ବୀର ଦାସ ଅନ୍ଦାଜରେ ଲୋକଙ୍କୁ କହୁଥିଲେ ଥାଉ ସେତିକି ଥାଉ। କେବଳ ସେତିକି ନୁହେଁ, ପୁଲିସ ସାମ୍ନାରେ ସୌମ୍ୟଙ୍କୁ ଦରମରା କରିବା ପରେ ତାଙ୍କୁ ରେସ୍କ୍ୟୁ କରି ତୁରନ୍ତ ମେଡିକାଲ ନେବାକୁ ବି ନିଜ ଦାୟିତ୍ୱ ବୋଲି ଭାବିନଥିଲେ ବାଲିଅନ୍ତା ପୁଲିସ। ଆମ୍ବୁଲାନ୍ସ ନ ଡାକି ଏକ ଟ୍ରକ୍ ଡାଲରେ ସୌମ୍ୟଙ୍କ ଗୋଡ଼ ହାତ ବାନ୍ଧି ଅତି ନିଷ୍ଠୁର ଭାବେ ମେଡିକାଲ ନେବା ବେଳେ PCR ଭ୍ୟାନ୍ ବରଂ ବାଟ କଢ଼ାଇ ନେବାରେ ଭିଡିଓ ବି ସାମ୍ନାକୁ ଆସିଛି। ଏପଟେ ଏ ସମ୍ବେଦନଶୀଳ ଘଟଣା ଘଟିଲା ବେଳେ ବାଲିଅନ୍ତାରେ ତୁରନ୍ତ ପହଞ୍ଚିନଥିଲେ କୌଣସି ଫୋର୍ସ ଓ ସ୍ପଟକୁ ଯାଇନଥିଲେ ପୁଲିସ ବାବୁ, କିନ୍ତୁ ଡିଜିଙ୍କ ସମେତ ସିପିଓ ଡିସିପି ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଥିଲେ। ଦିନ 2 ପହରେ ଏଭଳି ଘଟଣା ଏବଂ ଓଡ଼ିଶା ମାଟିରେ ଏଭଳି ବର୍ବରତାକୁ ନେଇ ଚାରିଆଡୁ ନିନ୍ଦା କରାଯିବା ସହ ଓଡ଼ିଶାର ଆଇନ ଶୃଙ୍ଖଳାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସତ୍ୟକାମ ନ୍ୟୁଜ୍ 24।